କରୋନା ବିରୁଦ୍ଧରେ ଆମର ଯେଉଁ ଯୁଦ୍ଧ ଚାଲିଛି ସେଥିରେ ଦୁଇଟି ପ୍ରମୁଖ ଡ୍ରଗ୍ସ ଯେଉଁଟାକି ରେମଡେସିଭିର ଆଉ ଫାବିପିରାଭିର ଏଇ ଦୁଇଟା ପ୍ରମୁଖ ଅସ୍ତ୍ର। ଏଇଟା ଛଅ ମାସ ତଳେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ହିସାବରେ ଏଇଟା ପ୍ରଥମେ ପ୍ରଚଳିତ ହେଲା। ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ମାନେ କ'ଣ ନା, ଗୋଟେ ନୂଆ ଡ୍ରଗ୍ ଉଦ୍ଭାବନ ହୋଇଥିବ ଏବଂ ସେ ନିଶ୍ଚିତ ଭାବରେ ଏଫେକ୍ଟିଭ୍ ବୋଲି ପ୍ରୁଭ୍ ହୋଇଥିବ, କିନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଷ୍ଟଡି କମ୍ପ୍ଲିଟ୍ ହୋଇନଥିବ। କିନ୍ତୁ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଯେତେବେଳେ କରୋନାରେ ଶହଶହ ଲୋକ ମରୁଥିଲେ, ସେତେବେଳେ ପ୍ରାଣ ହରାଉଥିଲେ, ସେତେବେଳେ ନିହାତି ଜରୁରୀ ଆବଶ୍ୟକତା ଅନୁସାରେ ବିଶ୍ୱର ବହୁତ ଦେଶ ଏଗୁଡ଼ିକୁ ମାନେ ପ୍ରଚଳନ କରିବା ନିମନ୍ତେ ଅନୁମତି ଦେଇଥିଲେ, ଯେଉଁଟାକୁ କୁହାଯାଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ବା ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମତି। ସେହି ହିସାବରେ ଯେତେବେଳେ ସେତେବେଳେ ସେ ଡ୍ରଗ୍ ଗୁଡ଼ାକ ନୂଆ ଭାବରେ ଉଦ୍ଭାବନ ହୋଇଥିଲା, ତେଣୁ ଯେତିକି ଦିନ ଷ୍ଟଡି କରାହେଇଥିଲା ତାକୁ ଦୃଷ୍ଟିରେ ରଖିକି ପ୍ରଥମେ ସେମାନେ ଏଇ ଦୁଇଟି ଡ୍ରଗ୍ଟାକୁ କ'ଣ କରିଥିଲେ ନା, ଛଅ ମାସ ତା'ର ଅବଧି ରଖିଥିଲେ। କିନ୍ତୁ ତା ସହିତ ବି ତା'ର ଷ୍ଟାବିଲିଟି କେତେ ଦିନ ମେଣ୍ଟେନ୍ ରହୁଛି, ଗୁଣାତ୍ମକ ଗୁଣ କେତେ ଦିନ ମେଣ୍ଟେନ୍ ରହୁଛି, ସେସବୁ ବି ସେଗୁଡ଼ା ପରୀକ୍ଷା ନିରୀକ୍ଷା ଚାଲିଥିଲା। ଏହା ମଧ୍ୟରେ ଭାରତ ସରକାର ବିଭିନ୍ନ ପରୀକ୍ଷା ନିରୀକ୍ଷା କଲା ପରେ ଘୋଷଣା କରିଛନ୍ତି ଯେ ଏଇ ଅବଧି ରେମଡେସିଭିର ଯେଉଁଟାକି ମାନେ ଗୋଟାଏ ଏମର୍ଜେନ୍ସି ଡ୍ରଗ୍ ଯେଉଁଟାକି ନିହାତି ଜରୁରୀ ମାନେ ସିଭିଅର କେସ୍ରେ ବ୍ୟବହାର ହେଉଛି ଇଞ୍ଜେକ୍ଟେବୁଲ୍ ଫର୍ମରେ, ତା'ର ଅବଧିଟାକୁ ଛଅ ମାସ ବୃଦ୍ଧି କରିବା ନିମନ୍ତେ ଅନୁମତି ଦେଇଛନ୍ତି। ଏଇଟା ବିଭିନ୍ନ ପରୀକ୍ଷା ନିରୀକ୍ଷା ମୂଳେ ସେମିତି ଫାବିପିରାଭିରଟା ଯେଉଁଟାକି ଛଅ ମାସ ଅବଧି ଥିଲା ତାକୁ ନଅ ମାସକୁ ବୃଦ୍ଧି କରିଛନ୍ତି, ତା ମାନେ ଆଉ ତିନି ମାସ ସେଗୁଡ଼ାକ ବ୍ୟବହାର କରାଯାଇଥିଲା। ତେଣୁ ପ୍ରଥମେ ଯେତେବେଳେ ଡ୍ରଗ୍ ଗୁଡ଼ିକ ମାର୍କେଟକୁ ଆସିଲା ସେମାନେ ତାକୁ ଛଅ ମାସ ଅବଧି ରଖିକି ସେହି ଅନୁସାରେ ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚର ଆଣ୍ଡ ଡେଟ୍ ଅଫ୍ ଏକ୍ସପାରି ସେଥିରେ ଲେଖିଥିଲେ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଏଇ ଯେଉଁ ସେକେଣ୍ଡ ସର୍ଚ୍ଚ ବେଳେ ବହୁତ ସଂଖ୍ୟାରେ ବର୍ତ୍ତମାନ କରୋନା ରୋଗୀ ଆସୁଛନ୍ତି, ଏଇ ଡ୍ରଗ୍ର ଆବଶ୍ୟକତା ବହୁତ ବଢ଼ିଯାଇଛି ଏବଂ ଆପଣ ବଜାରକୁ ଯାଆନ୍ତୁ ଦେଖିବେ ଯେ ଡ୍ରଗ୍ ବି ମିଳୁନାହିଁ। କିନ୍ତୁ ରାଜ୍ୟ ସରକାର ଲୋକଙ୍କ ହିତ ଦୃଷ୍ଟିରୁ ସେତେବେଳେ ବହୁତ ପରିମାଣରେ କିଣିଥିଲେ, ସେଗୁଡ଼ାକ ବି ଥିଲା, ଆମେ ବି ଆଶଙ୍କିତ ଥିଲେ ଏକ୍ସପାରି ହେଲେ ଆମେ ତାକୁ ନଷ୍ଟ କରିଦେବୁ। କିନ୍ତୁ ଯେତେବେଳେ ଫେବୃଆରୀ ମାସରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ଏବାର ଏଇ ଔଷଧ ଗୁଡ଼ାକର ଗୁଣାତ୍ମକ ମାନ ଆହୁରି ଛଅ ମାସ ମେଣ୍ଟେନ୍ ରହୁଛି, ଯଥା ରେମଡେସିଭିରର ସେମିତି ଫାବିପିରାଭିର ଆଉ ତିନି ମାସ ଅଧିକା ମେଣ୍ଟେନ୍ ରହୁଛି, ତେଣୁ ଆମେମାନେ ବି ସ୍ଥିର କଲୁ ଯେ କେନ୍ଦ୍ର ସରକାର ମତାମତକୁ ସମ୍ମାନ ଜଣାଇକି ତା ସହିତ ତାଳେ କାମ କରିଲୁ, ସେଗୁଡ଼ାକୁ ଆମେ ଆଉ ରେମଡେସିଭିରକୁ ଆଉ ଛଅ ମାସ ପର୍ଯ୍ୟନ୍ତ ବ୍ୟବହାର କରିବୁ ଏବଂ ଫାବିପିରାଭିରଟାକୁ ଆଉ ତିନି ମାସ ଯାଏଁ ବ୍ୟବହାର କରିପାରିବୁ। ଯେତେବେଳେ ସେଇଟା ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ ଏବଂ ଆମ ପାଖରେ ଅଛି ଏବଂ ଅବାଧି ବଢ଼ାଇବା ନିମନ୍ତେ କେନ୍ଦ୍ର ସରକାର ବା ନିୟନ୍ତ୍ରକ ସଂସ୍ଥାର ଅନୁମତି ଅଛି, ସେଥିରେ ଆମେ ଭାବିଲୁ ଯେ ତାକୁ ବ୍ୟବହାର କଲେ କ୍ଷତି କ'ଣ। କିନ୍ତୁ ବାସ୍ତବରେ କ'ଣ ହେଉଛି ନା, କେତେକ ଲୋକ ଏ ବିଷୟରେ ବି ମାନେ ଟିକିଏ ସନ୍ଦେହ କରିଛନ୍ତି ଗୋଟେ ଏକ୍ସପାରି ଡ୍ରଗ୍ କାହିଁ ଦିଆହେଲା, କାରଣ ସେମାନେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କ୍ଲାରିଫିକେସନ୍ଟା ସେମାନେ ଜାଣିନାହାନ୍ତି। ତେଣୁ ଲୋକମାନଙ୍କ ଅବଗତ ନିମନ୍ତେ ଆମେ କହିବାକୁ ଚାହୁଁଛେ ନାଇଁ, ତା'ର ଗୁଣାତ୍ମକ ସେମିତି ଠିକ୍ ରହିଛି, ସେଗୁଡ଼ାକ ବି ରେମଡେସିଭିରଟା ଆଉ ଛଅ ମାସ ବ୍ୟବହାର କରିହେବ ଏବଂ ଫାବିପିରାଭିରଟା ବି ଆଉ ତିନି ମାସ ବ୍ୟବହାର କରାହେବ, ସେଥି ନିମନ୍ତେ କେନ୍ଦ୍ର ସରକାର ତାକୁ ପରୀକ୍ଷା ନିରୀକ୍ଷା ଅନୁମତି ଦେଇଛନ୍ତି, ତେଣୁ ତା'ର ଗୁଣ ଉପରେ କୌଣସି ସନ୍ଦେହ କରିବା ଉଚିତ ନୁହଁ। ଏବଂ ଯେହେତୁ ଏଇ ଦୁଇଟି ଔଷଧ ଜୀବନ ରକ୍ଷାକାରୀ ଔଷଧ ଏଇ ପରିସ୍ଥିତିରେ ତାକୁ ବ୍ୟବହାର କରିବା ବି ଉଚିତ। ଆଉ ଆପଣମାନେ ଜାଣି ରଖନ୍ତି ଯେ ଯେତିକି ଦରକାର ବିଶ୍ୱର ସେତିକି ପରିମାଣ ରେମଡେସିଭିର ପ୍ରଡ଼କ୍ସନ୍ ହେଉନି କି ଫାବିପିରାଭିର ପ୍ରଡ଼କ୍ସନ୍ ହେଉନି, ସବୁବେଳେ ଗୋଟାଏ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଗ୍ୟାପ୍ ରହୁଛି। ସେଇ ଗ୍ୟାପ୍ଟାକୁ ଆମେ ୟାକୁ ଅଯଥା ନଷ୍ଟ ନ କରିକି ଆମେ ଯେତେବେଳେ ବର୍ତ୍ତମାନ ସୁଧାର୍ଥମାନେ ସେଇଟା ପ୍ରମାଣ ହୋଇସାରିଲାଣି ଯେ ତା'ର ଅବଧି ଶେଷ ହୋଇନାହିଁ, ସେମାନେ ଆଉ କିଛି ଦିନ ବି ବ୍ୟବହାର ହୋଇପାରିବ, ତେଣୁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ମତାମତ ବା ନିର୍ଦ୍ଦେଶକୁ ଆମେ ସମ୍ମାନ ଜଣାଇକି ଆମେ ବି ତାକୁ ଆକ୍ସେପ୍ଟ କରିନେଇଛୁ ଲୋକମାନଙ୍କ ହିତ ଦୃଷ୍ଟିରୁ, କାରଣ ଆମର ବି ଗୋଟେ ଅବଜେକ୍ଟିଭ୍ ଆମ ସରକାରଙ୍କର ଯେ ସବୁ ଲୋକ ଆବଶ୍ୟକ ସମୟରେ ଔଷଧ ପାଆନ୍ତୁ, ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଲୋକମାନଙ୍କୁ ବି ଏହି ବିଷୟରେ ଆମେ ବୁଝାଇ ଦେବାକୁ ଚାହୁଁଛୁ ଯେ ସେମାନେ ଅଯଥାରେ ଆତଙ୍କିତ ହୁଅନ୍ତି, କାରଣ ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାରେ ଏଇଟା ହୁ ହୋଇ ବଢ଼ି ଚାଲିଛି,
सब ड्रग टाक नहीं कि तार एक्सपायरी ड्रग उपर स्टिकर मार ये करवा भी सब संभव नुह बेले बेले भी सीटा भी जापे रेमडेसिविर टाक डाक्तर मैंने व्यवहार कर विषय सन्देह न कर निर्दिष्ट भाव में प्रमाणित तो होती जे आउ छमास व्यवहार करहब तेणु से व्यवहार करणसी मना ना सेमती फाबी पिराबिड जोटा कि आम होम आइसोलेसन विषय लोक दौ आम रोगीटा को देला बेले बुझे पारू तार अनुज्ञाति कुटुंब अन्न किए के आसिक लक्ष्य कै सी सन्देह करपे तेणु से जगार जनसाधारण को आम जनईदे चाहे ना से व्यस्त हूँ ना यहाँ परीक्षा निरीक्षा हो सरकार अवधि बढ़ावाई कि अनुमति देखे से अनुसार भी ताकू व्यवहार करूँ अजथा ये जो गुटा रेयर ड्रग जोटा कि रेयरली आभेलेबुल बहुत कष्ट उपलब्ध होती आम नष्ट दबन लोक मान हित दृष्टि व्यवहार करूँ जिते दिन जाए तार गुणात्मक मान मेन्टेन होता जिते पर्यटन कमी नथिबो।